ବ୍ରଜରାଜ ନଗର ଭୋଟ ଗଣତି ଆସନ୍ତାକାଲି। ବ୍ରଜରାଜ ନଗର ଭୋଟ ଗଣତିକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି। ଭୋଟ ଗଣତି ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ। 219ଟି ବୁଥକୁ ନେଇ ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଷ୍ଟ୍ରଙ୍ଗରୁମ୍, ପୋଷ୍ଟର ବ୍ୟାଲେଟ୍ କାଉଣ୍ଟିଂ, ଇଭିଏମ୍ କାଉଣ୍ଟିଂ ଆଦି ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ସୁଶୀଲ କୁମାର ଲୋହାନୀ ସୂଚନା ପ୍ରଦାନ କରିଛନ୍ତି। ବ୍ରଜରାଜନଗର ବାଇ ଇଲେକ୍ସନ୍ କାଉଣ୍ଟିଂ ଆସନ୍ତାକାଲି ହେବାକୁ ଯାଉଛି। ତାପାଇଁ ସବୁ ପ୍ରସ୍ତୁତି ଶେଷ ହୋଇ ସାରିଛି। କାଉଣ୍ଟିଂ ସେଣ୍ଟର ହେଲା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଝାରସୁଗୁଡ଼ା ଟାଉନରେ। ସେଠି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି। ସବୁ ଇଭିଏମ୍ ଯେ ପୋଲିଂ ହେଲା ପରେ ଯେତେ ଇଭିଏମ୍ ଫେରିଛି ସବୁ ସେଠି ଷ୍ଟୋର କରାହୋଇଛି। କାଉଣ୍ଟିଂ ଆସନ୍ତାକାଲି ସକାଳେ 8ଟାରେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ 8ଟାରେ ହେବ। ତାପରେ ଆଧା ଘଣ୍ଟା ପରେ 8:30 ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ 14ଟା କାଉଣ୍ଟିଂ ଟେବଲ୍ ଆରେଞ୍ଜ କରାହୋଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ରେ 3 ଜଣ ଷ୍ଟାଫ୍ ରହିବେ। ସେ ତାଙ୍କ ମାଧ୍ୟମରୁ କାଉଣ୍ଟିଂ ହେବ। କାଉଣ୍ଟିଂକୁ ସୁପରଭାଇଜ୍ କରିବା ପାଇଁ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ। ତାଙ୍କର ବି ତା ପାଇଁ ବି ବ୍ୟବସ୍ଥା କରାହୋଇଛି। କାଉଣ୍ଟିଂ 20 ରାଉଣ୍ଡ ହେବ। ଯେହେତୁ ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ୍ ଅଛି, 279 ବୁଥ୍ ଅଛି, ତ 20 ରାଉଣ୍ଡ କାଉଣ୍ଟିଂ ହେବ। ତାପରେ 5ଟା ଭିଭିପ୍ୟାଟ୍ ରାଣ୍ଡମ୍ଲି ସିଲେକ୍ଟ କରିକି ତାର କାଉଣ୍ଟିଂ ସେପରେଟଲି ହେବ। ସେଠି ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ା କାଉଣ୍ଟ ହେବ। କାଉଣ୍ଟିଂ ପାଇଁ ପାଖାପାଖି 60 ଜଣ କାଉଣ୍ଟିଂ ପର୍ସନାଲ ତାଙ୍କୁ ଆପଏଣ୍ଟ କରାହେଇଛି। ତାଙ୍କ ଟ୍ରେନିଂ ମଧ୍ୟ ହୋଇସାରିଛି। କାଉଣ୍ଟିଂ ରିଜଲ୍ଟ ଡିସେମିନେଟ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ରାଉଣ୍ଡ କାଉଣ୍ଟିଂ ସରିଲା ପରେ ଆମର PRO ଦ୍ୱାରା ମାଇକ୍ ଆନାଉନ୍ସମେଣ୍ଟ ହେବ। ତାପରେ ଗୋଟେ ସ୍ୱତନ୍ତ୍ର ମିଡ଼ିଆ ସେଣ୍ଟର ମଧ୍ୟ କରାହେଉଛି, ଯେଉଁଠି ମିଡ଼ିଆ ପର୍ସନାଲ ମାନଙ୍କ ପାଇଁ ଯେମିତି ସୁରୁଖୁରୁରେ କାଉଣ୍ଟିଂ ରିଜଲ୍ଟ ଗୁଡ଼ାକ ପାଇପାରିବେ। ଆଉ ତା ପାଇଁ ଯେ ବି ଅଲଗା ବ୍ୟବସ୍ଥା ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଦରକାର, ସେସବୁର ବ୍ୟବସ୍ଥା କରାହେଉଛି। କାଉଣ୍ଟିଂ ସେଣ୍ଟରର ସିକ୍ୟୁରିଟି ବନ୍ଦୋବସ୍ତ ମଧ୍ୟ ଭଲ ଭାବରେ କରାହେଉଛି। 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ଆଉ ସେ ଯେମିତି ଶାନ୍ତି ଶୃଙ୍ଖଳା ସାଙ୍ଗେ କାଉଣ୍ଟିଂ ହୋଇପାରିବ ତାର ସବୁ ଆରେଞ୍ଜମେଣ୍ଟ କରାହେଉଛି। 20 ରାଉଣ୍ଡ କାଉଣ୍ଟିଂ ହେବ। ମୁଁ ଆଶା କରୁଛି ବାଇ 2ଟା 3ଟା ସୁଦ୍ଧା ସବୁ କାଉଣ୍ଟିଂ ସରିଯିବ ଆଉ ଫାଇନାଲ ରିଜଲ୍ଟ ମଧ୍ୟ ଡିକ୍ଲେୟାର ହୋଇଯିବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ପ୍ରଥମେ ଆରମ୍ଭ ହେବ ସକାଳେ 8ଟାରୁ। ତାପରେ 8:30 ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଯେ ବି ପୋଷ୍ଟାଲ ବ୍ୟାଲେଟ୍ ଅଲରେଡ଼ି ଆମ ପାଖରୁ ଆସିଯାଇଛି, ଆଉ ସର୍ଭିସ ଭୋଟରମାନଙ୍କର ଯେ ବ୍ୟାଲେଟ୍ ପେପର ଗୁଡ଼ାକ ଯେଉଁ ସକାଳେ 7ଟା ସୁଦ୍ଧା କାଉଣ୍ଟିଂ ସେଣ୍ଟରରେ ଡେଲିଭର କରିବେ ପୋଷ୍ଟାଲ ଡିପାର୍ଟମେଣ୍ଟ, ସେସବୁକୁ ନିଆଯିବ କାଉଣ୍ଟିଂ କରିବା ପାଇଁ। ସିକ୍ୟୁରିଟି 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଉଛି। ସେଣ୍ଟ୍ରାଲ ପାରାମେଟ୍ରିକ ଫୋର୍ସ ଅଛନ୍ତି, ସେ ଇନର କୋର୍ର ରହିବେ। ତାପରେ ଆର୍ମ ପୋଲିସ ରହିବେ, ଓଡ଼ିଶା ପୋଲିସ, ତାପରେ ଓଡ଼ିଶା ପୋଲିସର ଲୋକ ଥିବେ। ଆଉ 100 ମିଟର ପର୍ଯ୍ୟନ୍ତ ପବ୍ଲିକ ଯିବା ପାଇଁ ମନା କରାଯାଇଛି। କେବଳ ଯେମାନଙ୍କ ପାଖରେ ପାସ୍ ଥିବ କି ଅନ୍ୟ ଯେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦେଇଥିବ ପରମିସନ, ସେମାନେ ହିଁ ସେଠି ଯାଇପାରିବେ।